ପିଆଜଠୁ ମିଠା ନାହିଁ କିଛି ରେ, ମିଠା ନାହିଁ କିଛି, ସବୁ ମିଠା ଅଛି ରେ ମାଟିରେ ଲୁଚି। ମୋ ଶଗଡ଼ ଗାଡ଼ି ମୋ ଓଡ଼ିଆ ବାଡ଼ି ମୋ ଚନ୍ଦନ ପେଡ଼ିଠୁ ମଜା ନାହିଁ କିଛି ରେ, ମଜା ନାହିଁ କିଛି, ସବୁ ସ୍ମୃତି ଅଛି ରେ ମାଟିରେ ବଞ୍ଚି। ମୋ ପାନ ବଟୁଆକୁ ବନ୍ଦେ ଦାସ କାଠିଆକୁ ବନ୍ଦେ, ବାରିକ ବୁଆକୁ ବନ୍ଦେ, ବ୍ରାହ୍ମଣ ସ୍ୱାହାକୁ ବନ୍ଦେ, ମୋ ଚୈତି ଘୋଡ଼ା ମୋ ରଥ ବାହୁଡ଼ା ମୋ ପୁରିଆ ଭଡ଼ାକୁ ବନ୍ଦେ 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 ସ୍ୱାଭିମାନୀ ଧନରେ ଗରିବ ମନରେ ମୁଧାନୀ। ମୋ ହଳୁଆ ଗୀତ ମୋ ହବିଷ ଭାତ ମୋ ସାବିତ୍ରୀ ବ୍ରତକୁ ବଳି ଯିବ କିଏ ରେ, ବଳି ଯିବ କିଏ, ମାନି ଚଳେ ଯିଏ ରେ ଓଡ଼ିଆଣୀ ସିଏ। ମୋ ବାପାର ଗାଳି ମୋ ବୋଉର ଲୋରି ମୋ ରାକ୍ଷୀର ଡୋରିକୁ ଭୁଲି ଯିବ କିଏ ରେ, ଭୁଲି ଯିବ କିଏ, ଭୁଲି ଯିବ ଯିଏ ରେ ଚୁରି ହବ ସିଏ। ମୋ ମାଣ ଖଟଣିକୁ ବନ୍ଦେ ପାଟୋଡ଼ଣିକୁ ବନ୍ଦେ, ଚୋଡ଼ି ମହୁରୀକୁ ବନ୍ଦେ, ଚକ ଭଉଁରୀକୁ ବନ୍ଦେ, ମୋ ଓଡ଼ିଆ ଭାଷା ମୋ ବହୁଳ ଖୋସା ମୋ ବହୁ ପରସାକୁ ବନ୍ଦେ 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 ବନ୍ଦେ। ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ